ଭଲରେ ଆଲୋଚନା କଲେ ମୋ ସହିତ, ମୁଁ ବି ତାଙ୍କ ସହିତ ଭଲରେ ଆଲୋଚନା କଲି। ମୋତେ ବାସ୍ ମୋ ନ୍ୟାୟ ଦରକାର ଥିଲା। ସେ ମୋତେ କହିଛନ୍ତି ଏଇଠି ବି ଏଇନା ଗଲାବେଳେ ବି କହିଲେ ପରଦିନ ମିଠା ଧରିକି ଆସିବୁ, ତା ମାନେ ପରଦିନ ବୋଧେ ସେ ଉଠେଇ ପାରନ୍ତି, ସେଥିପାଇଁ କହିଲେ ପରଦିନ ମିଠା ଧରିକି ଆସିବୁ। ହଁ କହିଲେ, କହିଲେ ନିଲମ୍ବନ ହଟିଯିବ, ପରଦିନ ମିଠା ଧରିକି ଆସିବୁ। ମୁଁ ପଚାରିଲି, କହିଲେ ନାହିଁ, ତୁ କେଉଁଥିରେ ନାହୁଁ, ଆଉ ନିଲମ୍ବନ ହଟିଯିବ, ମିଠା ଧରିକି ଆସିବୁ। ଭଲରେ ଆଲୋଚନା କଲେ ମୋ ସହିତ, ମୁଁ ବି ତାଙ୍କ ସହିତ ଭଲରେ ଆଲୋଚନା କଲି। ମୋତେ ବାସ୍ ମୋ ନ୍ୟାୟ ଦରକାର ଥିଲା। ସେ ମୋତେ କହିଛନ୍ତି ଏଇଠି ବି ଏଇନା ଗଲାବେଳେ ବି କହିଲେ ପରଦିନ ମିଠା ଧରିକି ଆସିବୁ, ତା ମାନେ ପରଦିନ ବୋଧେ ସେ ଉଠେଇ ପାରନ୍ତି, ସେଥିପାଇଁ କହିଲେ ପରଦିନ ମିଠା ଧରିକି ଆସିବୁ। ହଁ କହିଲେ, କହିଲେ ନିଲମ୍ବନ ହଟିଯିବ, ପରଦିନ ମିଠା ଧରିକି ଆସିବୁ। ମୁଁ ପଚାରିଲି, କହିଲେ ନାହିଁ, ତୁ କେଉଁଥିରେ ନାହୁଁ, ଆଉ ନିଲମ୍ବନ ହଟିଯିବ, ମିଠା ଧରିକି ଆସିବୁ। ଭଲରେ ଆଲୋଚନା କଲେ ମୋ ସହିତ, ମୁଁ ବି ତାଙ୍କ ସହିତ ଭଲରେ ଆଲୋଚନା କଲି। ମୋତେ ବାସ୍ ମୋ ନ୍ୟାୟ ଦରକାର ଥିଲା। ସେ ମୋତେ କହିଛନ୍ତି ଏଇଠି ବି ଏଇନା ଗଲାବେଳେ ବି କହିଲେ ପରଦିନ ମିଠା ଧରିକି ଆସିବୁ, ତା ମାନେ ପରଦିନ ବୋଧେ ସେ ଉଠେଇ ପାରନ୍ତି, ସେଥିପାଇଁ କହିଲେ ପରଦିନ ମିଠା ଧରିକି ଆସିବୁ। ହଁ କହିଲେ, କହିଲେ ନିଲମ୍ବନ ହଟିଯିବ, ପରଦିନ ମିଠା ଧରିକି ଆସିବୁ। ମୁଁ ପଚାରିଲି, କହିଲେ ନାହିଁ, ତୁ କେଉଁଥିରେ ନାହୁଁ, ଆଉ ନିଲମ୍ବନ ହଟିଯିବ, ମିଠା ଧରିକି ଆସିବୁ।